ଭାରତ ତଥା ସମଗ୍ର ପୃଥିବୀ ସମ୍ବିଧାନର ପ୍ରଣେତା ଏକମାତ୍ର ମହାତ୍ମା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଉତ୍ସବ ଗତ 14 ତାରିଖ ବିଷୁବ ସଂକ୍ରାନ୍ତି ଦିନ ପାଳିତ ହୋଇଯାଇଛି। କଣ୍ଟାବାଞ୍ଜି ଅଞ୍ଚଳର ଆଖପାଖ ତୁରେକେଲା, ବେଲପଡ଼ା, ବଙ୍ଗମୁଣ୍ଡା, ମୁରିବାହାଲରୁ ଶହ ଶହ ଆମ୍ବେଦକର ପ୍ରେମୀ ଜୟ ଭୀମ ଜିନ୍ଦାବାଦ ନାରା ସହିତ ସହର ପରିକ୍ରମା କରିଥିଲେ। ଅନ୍ୟପଟେ ବଜରଙ୍ଗ ଦଳ ଏହି ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଜୟ ଶ୍ରୀରାମ ଜେ ଜୟକାର କରିଥିଲେ। ସ୍ଥାନୀୟ ପୋଲିସର କଡ଼ା ନଜର ସାଙ୍ଗରେ ଶାନ୍ତି ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଜନତା ପାୱାର।